ହାଇ ଫ୍ରେଣ୍ଡସ୍, ଆଇ ହାଭ୍ ଏନ୍ ଇନଫର୍ମେସନ୍ ଫର୍ ୟୁ। ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ। ତରଙ୍ଗ ପ୍ଲସ୍ ଏବେ ହିଁ ପ୍ଲେ ଷ୍ଟୋର୍ରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। ଜଷ୍ଟ 1 ରୁପିଜ୍ ପର୍ ଡେ। ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ୍ 2 ପାୱାର୍ଡ ବାଇ ମୋଦି ଜୁଏଲ୍ସ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି, କାର୍ଯ୍ୟକ୍ରମ ଚାଲିଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ଗାଁ ଆଖଡ଼ା ସିଜନ୍ 2 ପାୱାର୍ଡ ବାଇ ମୋଦି ଜୁଏଲ୍ସ। ଏବେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଅଛନ୍ତି। ପ୍ରଣାମ ସାର। ପ୍ରଣାମ, କିଏ ତମେ? ସ୍ୱାଧୀନତା ପାଇଁ ପାଗଳ। କ'ଣ ନାଁ ତମର? ଜ୍ୟୋତି ପ୍ରଭା ଜେନା। କ'ଣ କରିବ ଆଜି ଏଠି, ଡ୍ରାମା ନା ଗୀତ? ଅଭିନୟ। ଅଭିନୟ କରିବ, ଷ୍ଟାର୍ଟ କର। ନୂତନ ସୂର୍ଯ୍ୟ ନୂଆ ସକାଳ ନେଇ ଆସିବାକୁ ଆହୁରି ଅନେକ ଡେରି, ଅନେକ ଡେରି। ହେ ଗାନ୍ଧୀ, ତମ ସ୍ୱାଧୀନ ଭାରତର ଆଶା ଭରସା ବିଶ୍ୱାସକୁ ନେଇ ଯେଉଁମାନଙ୍କୁ ଅହିଂସା ମନ୍ତ୍ରରେ ଦୀକ୍ଷିତ କରିଥିଲ, ତମର ସେଇ ଦାୟାଦମାନ ଯାଇ କେଉଁଠି? ଦେଖୁଛ ତ, ତମ ପରିକଳ୍ପିତ ରାମରାଜ୍ୟ ଅତ୍ୟାଚାରୀ ଅସୁର ମାନଙ୍କର ଅସତ୍ୟ ସହର ପାଲଟି ଯାଇଛି। ଦେଖ ଗାନ୍ଧୀ, ଦେଖ, ତୁମେ ବି ଠକି ଯାଇଛ। ବଢିଆ କଲ ସତରେ, ତମେ ବହୁତ ଭଲ ଅଭିନୟ କରୁଛ। ମତେ ତ ବହୁତ ବଢିଆ ଲାଗିଲା, ବହୁତ ବଢିଆ। ଆଉ ଡେରି କରନି, ପତାକା ଧର, ଆମ ସହିତ ଆଗକୁ ଆସ। ଜ୍ୟୋତିପ୍ରଭା ଜେନା, ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା। କ'ଣ ନାଁ ତମର? ମା ମାନେ ତମର ନାଁ ମହାପାତ୍ର। କ'ଣ କରିବ ଏଠି? ଆମେ ଆଜି ଡ୍ୟାନ୍ସ କରିବୁ। ଆଚ୍ଛା ହଉ, ନାଚି ଦିଅ, ତାପରେ ଆମେ କଥା ହବା। ଗୋରି ଟିକେ ହେଇଯାଉ, ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ, ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଚାରି ଜଣ ପରି ବଢିଆ ନାଚିଲ। ମୋ ସାଇଡ୍ରୁ ତ ୟେସ୍। ପପୁଏ, ମତେ ଲାଗିଲା ଏ ଛୁଆ ଦି ଜଣ ତ ବଡ ଦି ଜଣ ଶିଖଉଛନ୍ତି ବୋଧେ। ନା ନା, ଏ ସମସ୍ତେ ଚାରି ଜଣ ଯାକ ଏକୁଆରେକ ଅଛନ୍ତି ନା। ବଢିଆ ନାଚିଲ ସମସ୍ତେ, ପତାକା ନେଇକି ଯାଉ। ଆମ ପ୍ରତିଭା ଦେଖିବ ସାରା ଓଡ଼ିଶା। ବଢିଆ। ମଧୁକୁଞ୍ଜ ଗାଁ ଆଖଡ଼ା ସିଜନ୍ 2 ପାୱାର୍ଡ ବାଇ ମୋଦି ଜୁଏଲ୍ସ।